ଯେଉଁ ସିନେମା ବାବୁ ଭାଇଜାନ ଗୋଟେ ଇନ୍ସପାୟରିଂ କାହାଣୀ, ମୁଁ ତ କହିବି ପ୍ରତ୍ୟେକ ପରିବାର ଲୋକମାନେ ନିଜ ଛୁଆଙ୍କୁ ନେଇକି ଏ ସିନେମା ଗୋଟେ ଥର ଲେଖାଏଁ ନିହାତି ଭାବରେ ଦେଖନ୍ତୁ ଏବଂ ଦେଖିବେ ମଧ୍ୟ। କାରଣ ଯେତେବେଳେ ପିଲା ହେଉଛି ବଡ଼ ହୁଏ, ଗୋଟେ ଗରିବ ଫ୍ୟାମିଲିର ପିଲାଟିଏ, ସିଏ କିଛି କାମ ନଥାଏ, ଧନ୍ଦା ନଥାଏ, ପାଠ ନଥାଏ, ତ ଆମର କ'ଣ ହୁଏ, ସିଏ ଯାଇକିନା ଆଇଦର ଗୋଟେ ଖରାପ ହୋଇଯାଏ, ଗୋଟେ ଦିଗହରା ହୋଇଯାଏ। ତେଣୁ ଏଇ ଯେଉଁ ସିନେମାଟେ ଏଇଟା ହେଉଛି କେମିତି ଭାବରେ ତାକୁ ଦିଗ ଦେଖାଯାଇଛି, କେମିତି ଜାଗାରେ ଠିକ୍ ଜାଗାରେ ଯାଇ ପହଞ୍ଚିଛି, ଏଇଟା ହେଉଛି କାହାଣୀର ମୂଳ କଥା। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନର ଚଳଚ୍ଚିତ୍ର ବାବୁ ଭାଇଜାନର ମହୁରତ ହୋଟେଲ ନ୍ୟୁ ମେରିଅନରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୁରତ ଉତ୍ସବରେ ଚଳଚ୍ଚିତ୍ରର ସମସ୍ତ କଳାକାର, ଟେକ୍ନିସିଆନ ଓ ବହୁ ନିମନ୍ତ୍ରିତ ଅତିଥି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯେହେତୁ ଏଇ ଷ୍ଟୋରୀ ବାବୁ ଭାଇଜାନ ଗୋଟେ ଟ୍ରୁ ଷ୍ଟୋରୀ ଉପରେ ବେସ୍ଡ ଅଛି, ତେଣୁ ନିହାତି ଭାବରେ ଗୋଟେ ନୂଆ କାହାଣୀ, କାହାଣୀ ଯଦିଓ ନୂଆ ନୁହେଁ କିନ୍ତୁ ଗୋଟେ ଟ୍ରୁ ଷ୍ଟୋରୀ ଉପରେ ବେସ୍ଡ, ଜଣଙ୍କର ସକ୍ସେସ୍ ଷ୍ଟୋରୀ। ଚଳଚ୍ଚିତ୍ରର ପ୍ରମୁଖ ଭୂମିକାରେ ଅଛନ୍ତି ଅରିନ୍ଦମ, ଶିବାନୀ, ଶ୍ରୀତମ, ବବି ମିଶ୍ର, ମିହିର ଦାସ, ବିକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଦୀପକ ମିଶ୍ର, ରବି ମିଶ୍ର, ପୁଷ୍ପା ପଣ୍ଡା, ସୋମା ହୋତା, ବିଦୁସ୍ମିତା ପ୍ରମୁଖ କଳାକାରଗଣ। ବଜରଙ୍ଗ ଭାଇଜାନ ଆଉ ବାବୁ ଭାଇଜାନ ଭିତରେ କାହାଣୀ ବହୁତ ଫରକ ଅଛି। ନାଁଟା ତ ଆପଣ ସେମିତି ଭାବୁଛନ୍ତି ଯେ ସେ ନାଁଟା ସେମିତି ଅଛି ବୋଲି, ବଟ୍ ଏଇଟା ଗୋଟେ ୟୁନିକ୍ ଷ୍ଟୋରୀ, ଗୋଟେ ନୂତନ ଧରଣର ଷ୍ଟୋରୀ, ଯେଉଁଟାକି ଜଣେ ଓଡ଼ିଶାର ପିଲା ଷ୍ଟ୍ରଗଲ୍ କରି ସେ ବାହାରେ କେମିତି ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ସେ ଷ୍ଟୋରୀକୁ ନେଇ ଏଇଟା ହେଇଛି। ଏହି ଚଳଚ୍ଚିତ୍ରଟି ଜଣେ ସଂଘର୍ଷ ମଣିଷର ନିଜ କଥା ଉପରେ ପର୍ଯ୍ୟବେସିତ। ବାଲେଶ୍ୱର ଜିଲ୍ଲାର ଏକ ଅଜଣା ଗାଁ ଲକ୍ଷ୍ମଣ ଖୁଣ୍ଟା, ସେଇଠି ଜନ୍ମ ନେଇଥିଲା ବାବୁ। ଯେଉଁ ବୟସରେ ସିଲଟ ଖଡ଼ି ଧରି ଓଆ ଲେଖିବା କଥା, ସେ ବୟସରେ ସେ ଧରିଲା କପଡ଼ା ଓ କଇଁଚି। ପରିବାରର ଅଭାବ, ପେଟରେ ଭୋକ, ସେଇ ଛୋଟ ବାବୁକୁ ନେଇ ପହଞ୍ଚାଇଲା ରାଜଧାନୀ ଦିଲ୍ଲୀରେ, ଆଉ ସେହି ସମୟକ୍ରମେ ସେ ବାବୁରୁ ବନିଯାଏ ବାବୁ ଭାଇଜାନ। ଜର୍ନି ଅଫ୍ ଏ ମ୍ୟାନ୍, ବାଲେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ତା'ପରେ ଇଣ୍ଟରନ୍ୟାସନାଲ ମାର୍କେଟକୁ କେମିତି ଗୋଟେ ମଣିଷ ପହଞ୍ଚୁଛି ତାରି ଉପରେ ବେସ୍ କରୁଛି, ଏବଂ ଅତି ସୁନ୍ଦର ଭାବରେ ଏ କାହାଣୀଟାକୁ ଲେଖା ହେଇଛି ଏବଂ ତା'ର ସ୍କ୍ରିନ୍ ପ୍ଲେ ହେଇଛି, ଯେଉଁଟାକି ଦର୍ଶକ ନିଶ୍ଚୟ ହଲ୍ରେ ବସି ବହୁତ ଏନ୍ଜୟ କରିବେ। ଏହାର ପ୍ରଯୋଜନା, କାହାଣୀ ଓ ଚିତ୍ରନାଟ୍ୟ ଦାୟିତ୍ୱରେ ଅଛନ୍ତି ସନ୍ତୋଷ ନାରାୟଣ ଦାସ। ସଂଳାପ ଲେଖିବା ଦାୟିତ୍ୱ ନିର୍ବାହ କରିବେ ଦେବୀଦତ୍ତ ମହାନ୍ତି, ସନ୍ତୋଷ ନାରାୟଣ ଦାସ ଓ ସଞ୍ଜୟ ମହାକୁଡ। ବାବୁ ଶବ୍ଦଟି ମୋର ବହୁତ ଫେଭରେଟ୍ ଶବ୍ଦ, ଆପଣମାନେ ଦେଖିଥିବେ ମୁଁ ହାତରେ ମଧ୍ୟ ଲେଖିଛି। ସେହି ଶବ୍ଦକୁ ନେଇକି ଗୋଟେ ବାବୁ ଭାଇଜାନ ଗୋଟେ ଫିଲ୍ମର ଟାଇଟଲ୍ ଦିଆଯାଇଛି, ଗୋଟେ ଏକ୍ସାଇଟେଡ୍ ଲାଗୁଛି ମୋତେ ବି, ଆଉ ସବୁ ଦର୍ଶକମାନଙ୍କୁ ମଧ୍ୟ ଲାଗିବ। ଆରମ୍ଭରୁ ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାରମାନେ କହିଛନ୍ତି ଖୁବ୍ ଶୀଘ୍ର ବଜାରକୁ ଆସିବ ଏକ ସତ୍ୟ ଘଟଣାର ଷ୍ଟୋରୀ, ଯାହା ଦର୍ଶକ ମହଲରେ ଖୁବ୍ ଆଦୃତ ହେବ। ସେଭଳିଆ ଗୋଟେ କାହାଣୀ ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଯେଉଁ କାହାଣୀଟି ଆରମ୍ଭ ହେଉଛି ବାଲେଶ୍ୱରର ଗୋଟେ ଗରିବ ପିଲା, ସେ କେମିତି ଦିଲ୍ଲୀରେ ଯାଇ ଗୋଟେ ବହୁତ ବଡ଼ ବିଜନେସ୍ ଏବଂ ଆଜି ଇଣ୍ଟରନ୍ୟାସନାଲ ଗାର୍ମେଣ୍ଟ ଦୁନିଆରେ, ଗାର୍ମେଣ୍ଟ ବିଜନେସ୍ ଦୁନିଆରେ ତାଙ୍କର ନାଁ ଅଛି, ଖ୍ୟାତି ଅଛି, ଅବଦୁଲ ଅମିନ ଖାନ ବା ବାବୁ ଭାଇଙ୍କର, ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଗୋଟେ କାହାଣୀ କରିବାର, ଗୋଟେ ସିନେମା କରିବାର ସୁଯୋଗ ମିଳିଛି।